हेलो फ्रेंड्स, वेलकम टू ओडिशा स्टडी 24 यूट्यूब चैनल को। फ्रेंड्स, आपण माने थंबनेल रु जानि सरिबानि वीडियो टिरे कोन डिस्कशन करबा को जाउची। हां, एटा आपण मानकर डिमांडर वीडियो थिला, जोटा कि पूर्व वीडियो रे आमे करथिले जूनियर असिस्टेंट किंबा पंचायत एग्जीक्यूटिव ऑफिसर दिटा पोस्ट भितर किछि डिफरेंस मो देखेबा को चेष्टा करथिले, किंतु बहुत गुडे नेगेटिव कमेंट आसिला, जोथि पई कि मो कही रखा चाहूँ कि क्लीयर करवाक चाहिए क्या माइंड को डाइवर्ट कर मोर उद्देश्य नाला। उद्देश्य था पीओ जूनियर आसीस्टाट रे जॉइन कले कौ कौ प्रकार सुविधा पाइबे, कौ कौ प्रकार असुविधा पाइबे। जदि आप कैरियर को ग्रोथ करा चाहते एथेर जातु, जदि आप रही चाहते एथेर जातु बोली प्रकार मंतव्य मतामत मुझे ता सहित आउ गोटे कही जब कैरियर ग्रोथ करा चाहते गोटे भल लाइफ स्टाइल चाहते देन आपरे जूनियर आसीस्टाट जापरेंगे कि जो मैंने प्रेसर हैंडल कर जानते समस्त तो सामान नुह समस्त कैपेसिटी न थाए एबिलिटी न थाए कि एक्सपीरियंस न थाए पब्लिक डीलिंग को हैंडल करवा कहीं पीओ कम्प्लीटली पब्लिक अफेयर्स गोटे जॉब सब बेले पब्लिक मान सहित आपको कंटाक्ट रहा पड़ो तेनालीर कम्युनिकेशन स्किल आउ प्रेसर हैंडल कर कार्य कर दक्षता अच्छे तेनाली पीओ जाए प्रकार गोटे तारतम्य देखे डिफरेन्स देखे कि उद्देश्य नाला कि क्या माइंड को डाइवर्ट करवा तेना भूल कमेंट दिंतु ना। सेकेंड कथा ये बर्तमान डिपार्टमेंट वाइज जो वैकेंसी रही जूनियर आसीस्टाट रे आलोचना करवा कतोटी डिपार्टमेंट रॉब बाहर कौ कौ डिपार्टमेंट रहा कौ कौ डिपार्टमेंट रत पोस्ट वैकेंसी अच्छे से गुडा देखा ता सहित आउ गोटे इनफर्मेशन मुझे देवी जदि पीओ जूनियर आसीस्टाट आपने स्किल टेस्ट वेट कर डिस्क्रिप्शन को जातु नंबर को सेव करूँ से नंबर टेलीग्राम गोटे मैसेज करूँ आम चैनल रे कम्प्लीटली ओनली कंप्यूटर प्राक्टिकल स्टेट प्राक्टिकल स्किल टेस्ट ही करा जाउछे। आपण माने चाहिए जॉइन करी प्राक्टिकल स्किल टेस्ट दे परिबे, क्लास को एंजॉय कर परिबे। ता सहित जो नुआ टॉपिक ऐड है एमएस एक्सेस बहुत बेटर भाव में पूरा बेसिक रु एडवांस लेवल पर्यंत थ्योरी क्लास सहित प्राक्टिस क्वेश्चन मध्यम पाई परिबे, तेनु डिस्क्रिप्शन को जातु लिंक दिया है और टेलीग्राम रो ग्रुप रे जॉइन करी परिबे चैनल ग्रुप रे ता सहित मते पर्सनली मैसेज भी करी परिबे नंबर को सेव करी। ओके, एबे आसंतु हमरो कोन रहिछि डिपार्टमेंट वाइज वैकेंसी। प्रथमे हम कहि रखिबी केतटा डिपार्टमेंट रो बाहरछ, म एठी 11 टा डिपार्टमेंट रो लिस्ट नेछ। प्रथमे हला कोन कोऑपरेटिव डिपार्टमेंट, सेकंड कोन अछि एक्साइज डिपार्टमेंट, थर्ड कोन अछि फाइनेंस डिपार्टमेंट को नेकरी, फोर कोन अछि हैंडलूम सु टेक्सटाइल्स एंड हैंडीक्राफ्ट डिपार्टमेंट, फिफ्थ रे अच्छी लेबर एंड एम्प्लॉयमेंट स्टेट इंश्योरेंस डिपार्टमेंट, ता सहित छर अच्छी कौन ओडिया लैंग्वेज लिटरेचर एंड कल्चर डिपार्टमेंट, सात रे अच्छी प्लानिंग एंड कन्वेंस डिपार्टमेंट, आठ रे अच्छी रेवेन्यू एंड डिजास्टर मैनेजमेंट डिपार्टमेंट, ता सहित नौ रे अच्छी स्कूल एंड मास एजुकेशन डिपार्टमेंट, दस रे अच्छी कौन सोशल सिक्योरिटी एंड एम्पावरमेंट ऑफ पर्सन्स विथ डिसेबिलिटीज डिपार्टमेंट, लास्ट मान इलेवेन जोटा कि वोमेन एंड चाइल्ड डेवलपमेंट डिपार्टमेंट रही है। यही 11 डिपार्टमेंट वैकेंसी आपसी प्रथम कथा। सेकंड कथा हला जो डिपार्टमेंट से डिपार्टमेंट डायरेक्ट ऑफिस अच्छी ना तार सब ऑफिस अच्छी। आपण मैंने कोऑपरेटिव डिपार्टमेंट पाइले तेल कौट जॉइन करेंगे, जॉइन कले दीटा एटी सब ऑप्शन अच्छी ए बी दीटा अच्छी गोटे रजिस्टर कोऑपरेटिव सोसाइटी ऑफिस रे जॉइन कर परंतु आज ए जूनियर असिस्टेंट किंबा डायरेक्टरेट ऑफ कोऑपरेटिव ऑडिट भी जॉइन कर परंतु तो ए दिटा रे जदी हमें वैकेंसी देखिबा गोटे रे 58 वैकेंसी गोटे 25 वैकेंसी टोटल 83 वैकेंसी आप परे रिवीजन हे आसे छि निश्चित किछ पोस्ट बढ़ी थिबो पछे जोटा ऐड हे छि। ता सहित सेकंड डिपार्टमेंट है एक्साइज डिपार्टमेंट, एक्साइज डिपार्टमेंट गोटे ऑफिस जोटा कि ऑफिस ऑफ द एक्साइज कमिश्नर डिस्ट्रिक्ट हेडक्वार्टर जोटा कि 20 वैकेंसी रही सेकंड डिपार्टमेंट तो एबे देखिबा थर्ड डिपार्टमेंट। सेकंड डिपार्टमेंट जदि 20 वैकेंसी गला तले थर्ड डिपार्टमेंट रे कोन आसीओ ना थर्ड डिपार्टमेंट रे 18 देखंतो गोटे नजर करंतो 197 प्लस 2 ता अर्थ 197 नॉर्मल सीट प्लस 2 बोले हमरो हैंडीकैप्ड स्पोर्ट्स पर्सन ए मनकर सेट टोटल होची 197 प्लस 2 199। तो सही हिसाब से फाइनेंस डिपार्टमेंट देखंतो कोन कोन ऑफिस अछि
କୋଉ ଅଫିସରେ ଆପଣମାନେ ଜବ୍ କରିବେ, ଡିରେକ୍ଟର ଟ୍ରେଜରୀ ଆଣ୍ଡ ଇନ୍ସପେକ୍ସନ୍, ଏଇଟା ହେଉଛି କଲେକ୍ଟରେଟ୍ ଭିତରେ ଆପଣମାନେ ଜଏନ୍ କରିବେ। ତ ସେକେଣ୍ଡ ହେଉଛି ଲୋକାଲ ଫଣ୍ଡ ଅଡିଟ୍, ଏ ବି ସେଇ 47 ସିଟ୍ ଅଛି, ଡିରେକ୍ଟରେଟ୍ରେ ଟ୍ରେଜରୀ ଆଣ୍ଡ ଇନ୍ସପେକ୍ସନ୍ 150 ସିଟ୍ ଅଛି। ତ ଏଇ ହିସାବରେ ଫାଇନାନ୍ସ ଡିପାର୍ଟମେଣ୍ଟ ଟୋଟାଲ 199 ସିଟ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ କିଛି ଚେଞ୍ଜେସ୍ ହେଇଛି ଯାହା ବି ବଢ଼ିଥିବ। ଫୋର୍ଥ ଡିପାର୍ଟମେଣ୍ଟ ଯଦି ଦେଖିବା ତା ଦେହରେ ମଧ୍ୟ ଦୁଇଟା ଅଫିସ ରହିଛି, ହ୍ୟାଣ୍ଡଲୁମ୍ସ ଟେକ୍ସଟାଇଲ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ। ତ ଏଠି ଆମେ ଯଦି ଦେଖିବା ଟୋଟାଲ ହେଉଛି 62 ଭାକାନ୍ସି ବାହାରିଛି, ଯୋଉଟାକି ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡଲୁମ୍ ହେଉଛି 32+3+3 ର ଅର୍ଥ କ'ଣ ମୁଁ ବୁଝେଇଦେଲି, ଯୋଉଟାକି ସ୍ପୋର୍ଟସ କୋଟା ଆଉ ହ୍ୟାଣ୍ଡିକ୍ରାଫ୍ଟ ପିଲାମାନଙ୍କ ପାଇଁ। ନେକ୍ସଟ ଯଦି ଦେଖିବା ଡିରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ହେଉଛି 30 ସିଟ୍ ଭାକାନ୍ସି ରହିଛି। ଫିଫ୍ଥରେ ଦେଖନ୍ତୁ, ଫିଫ୍ଥ ହେଉଛି ଲେବର ଆଣ୍ଡ ଏମ୍ପ୍ଲଇଜ୍ ଷ୍ଟେଟ୍ ଇନ୍ସୁରାନ୍ସ ଡିପାର୍ଟମେଣ୍ଟରେ, ଆର ମଧ୍ୟ ଦୁଇଟା ସବ୍ ଅଫିସ ରହିଛି, ଯୋଉଟାକି ଗୋଟେ ହେଉଛି 26 ଭ୍ୟାକେନ୍ସି ଅଛି, ଗୋଟେ 6, ଟୋଟାଲ ହେଉଛି 32 ଭ୍ୟାକେନ୍ସି ରହିଛି। ଅଫିସ ଅଫ୍ ଦ ଲେବର କମିଶନରେ 26, ଡିରେକ୍ଟୋରେଟ ଅଫ୍ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ 6 ଭ୍ୟାକେନ୍ସି ରହିଛି। ଯଦି ଆମେ ନମ୍ବର 6 କୁ ଡିସ୍କସ୍ କରିବା, ଯୋଉଟାକି ରହିଛି ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର ଆଣ୍ଡ କଲଚର ଡିପାର୍ଟମେଣ୍ଟ, ଆର ହେଉଛି ଗୋଟେ ଅଫିସ ଯୋଉଠିକି ଡିରେକ୍ଟର କଲଚର 30 ଭ୍ୟାକେନ୍ସି ରହିଛି ଆର। ନେକ୍ସଟ ଯଦି ଦେଖିବା ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ, ତାହେଲେ ଡିରେକ୍ଟୋରେଟ ଇକୋନୋମିକ ଆଣ୍ଡ ଷ୍ଟାଟିଷ୍ଟିକ୍ସ, ଟୋଟାଲ 27 ସିଟ୍ ଏଠି ଭ୍ୟାକେନ୍ସି ରହିଛି ଏ ଅଫିସରେ। ନେକ୍ସଟ ଯଦି ଦେଖିବା ନେକ୍ସଟ ହେଉଛି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ, ତ ଏଥିରେ ହ୍ୟୁଜ୍ ଭ୍ୟାକେନ୍ସି ରହିଛି। ଦୁଇଟା ଡିପାର୍ଟମେଣ୍ଟ ଅଛି ଯୋଉଟାକି ହ୍ୟୁଜ୍ ଭ୍ୟାକେନ୍ସି ରହିଛି, ସିଏ ହେଉଛି କୋଉ ଡିପାର୍ଟମେଣ୍ଟ ନା 8 ନମ୍ବର 9 ନମ୍ବରକୁ ନଜର କରନ୍ତୁ। ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଗୋଟେ, ସେକେଣ୍ଡ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ, ଦୁଇଟା ଏଇ ଦୁଇଟା ଡିପାର୍ଟମେଣ୍ଟରେ ହ୍ୟୁଜ୍ ଭ୍ୟାକେନ୍ସି ବାହାରିଛି, ଗୋଟେ 2158+134 ଆଉ ଗୋଟେ ହେଉଛି 1799+131। ପ୍ରଥମଟା ଦେଖନ୍ତୁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟରେ କେତେ, 2158 ତା ସହିତ 134, ତା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ରହୁଛି 1799, ତା ସହିତ 131 ଏକ୍ସଟ୍ରା ଭ୍ୟାକେନ୍ସି ଗୋଟେ ରହିଛି ସ୍ପୋର୍ଟସ ବା ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ପିଲାମାନଙ୍କ ପାଇଁ, ଭିଜୁଆଲ ଇମ୍ପ୍ରେଡ୍ ପିଲାମାନଙ୍କ ପାଇଁ ଏଇମାନଙ୍କ ପାଇଁ ରହିଛି। ନେକ୍ସଟରେ ଆମେ ଦେଖିବା ସୋସିଆଲ ସିକ୍ୟୁରିଟି ଯୋଉ ଡିପାର୍ଟମେଣ୍ଟ ରହିଛି, ତାର ହେଉଛି 113+6 ଏହିପରି ଭ୍ୟାକେନ୍ସି ରହିଛି। ନେକ୍ସଟ ହେଉଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯୋଉ ରହିଛି, ତାର ହେଉଛି ଗୋଟେ ଅଫିସ ଯୋଉଟାକି ଆଡିସନାଲ ସେକ୍ରେଟାରୀ ଅଫିସରେ ଆପଣମାନେ ଜଏନ୍ କରିବେ। ତା ସହିତ ଭ୍ୟାକେନ୍ସି ଯଦି ଦେଖିବା 44+10 ଏହିପରି ଭାବରେ 11 ଡିପାର୍ଟମେଣ୍ଟରେ କ'ଣ ଅଛି ନା ଭ୍ୟାକେନ୍ସି ରହିଛି। ମୁଁ ଗୋଟେ କଥା ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିସାରିଛି, ଆ ପରେ କିଛି ଚେଞ୍ଜେସ୍ ହେଇଛି ମାନେ ବଢ଼ିଛି, ସେ ବଢ଼ିବାଟା ବହୁତ କମ୍, କୋଉ ଡିଷ୍ଟ୍ରିକ୍ଟରେ 4 ବଢ଼ିଛି, 6 ବଢ଼ିଛି, 10 ବଢ଼ିଛି, ଏହିପରିକା ବଢ଼ିଛି। ତ ସବୁ ଡିପାର୍ଟମେଣ୍ଟରେ ସେ ହେଇନଥିବ, ଯୋଉ କୋଉ ଡିଷ୍ଟ୍ରିକ୍ଟରେ 4 ବଢ଼ିଛି, ଯେମିତି କଟକ ଡିଷ୍ଟ୍ରିକ୍ଟରେ 6, ଜଗତସିଂହପୁରରେ 4, ଏଇ ଟାଇପ୍ର ବଢ଼ିଛି। ତ ସେଇ ହିସାବରେ ଆପଣମାନେ ବଢ଼ିବାଟାକୁ ଆଡ୍ କରି କହିପାରିବେ ବା ଦେଖିପାରିବେ ବା ଭ୍ୟାକେନ୍ସି କାଲକୁଲେସନ୍ କରିପାରିବେ। ଇଏ ଗଲା ଡିପାର୍ଟମେଣ୍ଟ ୱାଇଜ୍ କୋଉ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ଅଛି, ଯଦି ଆପଣ ଜଏନ୍ କରନ୍ତି କୋଉ ଅଫିସରେ ଜଏନ୍ କରିବେ ସେଇଟା ତ କହିଲେ। ଏବେ ଦେଖିବା ପିଲାମାନଙ୍କର କ୍ୟୁରିଓ ଅଛି କୋଉ ଡିପାର୍ଟମେଣ୍ଟଟି ଭଲ, ଏମାନଙ୍କ ଭିତରୁ କୋଉ ଡିପାର୍ଟମେଣ୍ଟଟି ଭଲ। ଆଚ୍ଛା ଏଇ ଯୋଉ ଭଲ ବୋଲି ଆପଣମାନେ କହୁଛନ୍ତି, ମୁଁ ତ ଗୋଟେ ଭିଡ଼ିଓ ଭଲ ମନ୍ଦ କରିଥିଲି, ତାର ତ ବହୁତ କଣ୍ଟ୍ରୋଭର୍ସି, ବହୁତ ନେଗେଟିଭ କମେଣ୍ଟ ଆସୁଛି। ଏ ଯୋଉ ଭଲ ମନ୍ଦ ବୋଲି ଆପଣ କ୍ୱେଶ୍ଚିନ୍ କରୁଛନ୍ତି ବା କମେଣ୍ଟ କରୁଛନ୍ତି, ମୁଁ କୋଉଟାକୁ କ୍ରାଇଟେରିଆ ନେଇ ଆପଣମାନଙ୍କୁ ଭଲ ମନ୍ଦ କହିବି, ମୁଁ ଏବେ ଆପଣଙ୍କ ସାମ୍ନାରେ କେତେ ଗୁଡ଼ିଏ ପଏଣ୍ଟ ରଖିବି, ସେଇ ହିସାବରେ ମୋତେ ଆପଣ ନିଜେ ଚିନ୍ତା କରିବେ ଯେ କୋଉଟା କୋଉ ପରିକା ଭଲ। ଗୋଟେ ଦୃଷ୍ଟିରୁ କିଛି ପିଲା ଭାବନ୍ତି ଭଲ କହିଲେ ଆମକୁ ଟିକେ କାମ କମ୍ ମିଳୁଥିବ, ଏକ୍ସଟ୍ରା ଟାଇମ୍ ମିଳୁଥିବ ପାଠ ପଢ଼ିବା ପାଇଁ, ଅର୍ଥାତ୍ ୱାର୍କ ଲୋଡ୍ ଟିକେ କମ୍ ଥିବ, ପ୍ରେସର କମ୍ ଥିବ, ଯୋଉଟାକି ପାଠ ପଢ଼ିହବ, ଇଏ ଗୋଟେ ଦୃଷ୍ଟିରୁ ଭଲ। ସେକେଣ୍ଡ ଦୃଷ୍ଟିରୁ ପିଲା ଭାବନ୍ତି ଯେ କୋଉଠି ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣମାନେ ଜାଣିସାରିବେନି, ଯେ କୋଉ ଅଫିସରେ ଜଏନ୍ କଲେ ଯେ ସେମିତିଆ ଭଲ ମିଳିପାରିବ, ଦକ୍ଷିଣା ଯୋଉଟାକି ଡାଇରେକ୍ଟ କହିଲେ ଦକ୍ଷିଣା, ସେ ଦୃଷ୍ଟିରୁ ବି କିଛି ପିଲାଙ୍କ ମାଇଣ୍ଡ ସେମିତି ବି ଅଛି, ସେମାନେ ବି କୋଉଟା ଭଲ ବୋଲି କ୍ୱେଶ୍ଚିନ୍ କରୁଛନ୍ତି। ଆଉ ଗୋଟେ ରହିଲା, କିଛି ପିଲା ଅଛନ୍ତି କମ୍ୟୁନିକେସନ ସ୍କିଲ ଟିକେ ଏତେ ବି ଭଲ ନଥାଏ, ପିଲା ସାଧାରଣ ନର୍ମାଲ ପିଲା, ମାନେ ଯେମିତିକି ବହୁତ ଟେନସନ ନେଇକରି କାମ କରିପାରିବେନି, ତାଙ୍କୁ ଗୋଟେ ପିସ୍ ମାନେ ପିସ୍ ଏନଭାରମେଣ୍ଟ ଦରକାର କାମ କରିବା ପାଇଁ, ଯୋଉଠି ପବ୍ଲିକ ଡିଲ୍ସ ବେଶୀ ନଥିବ କିମ୍ବା କୌଣସି ହୁକୁମତ କେହି କରୁନଥିବେ, ସେଇଭଳିଆ ହିସାବରେ କିଛି ପିଲା ବି ଅଛନ୍ତି, ସେମାନଙ୍କୁ ବି ଏହିପରିକା
ସେ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, କିଛି ବି ନର୍ମାଲ ପିଲା ଅଛନ୍ତି ଯୋଉଟାକି ଯୋଉମାନେ କି ବହୁତ ଶାନ୍ତଶିଷ୍ଟ ସରଳ, ଯୋଉଟାକି ଯୋଉମାନେ ମାନେ କଥା ହେଲେ ବି ତାଙ୍କ ପାଟିରୁ କଥା ଶୁଭୁ ନଥିବ ସାମ୍ନା ଲୋକଙ୍କୁ, ଅତି ସରଳ ପିଲା ଯାହା କୁହନ୍ତି, ସେମାନେ ଚାହାନ୍ତି ଟିକେ ଶାନ୍ତ ପରିବେଶ, କୋଉଠି ଧମକ ଚମକ କରି କାମ କରିବାର ନାହିଁ, ଡରେଇବାର ନାହିଁ, ପ୍ରେସରାଇଜ୍ ନାହିଁ, ଏହିପରି କିଛି ପିଲା ଅଛନ୍ତି, ସେମାନଙ୍କ ମେଣ୍ଟାଲିଟିରେ ଏସବୁ ଚାଲିଥାଏ, ୟାକୁ ନେଇକରି ବି ଭଲ ମନ୍ଦ ସେ କୁହନ୍ତି। ତ ସେହି ହିସାବରେ ମୁଁ ଯୋଉ ତିନୋଟି ପଏଣ୍ଟ ଆପଣମାନଙ୍କୁ ଦେଖେଇଲି ସେଇ ତିନୋଟି ପଏଣ୍ଟ ଉପରେ ବି ଡିସକସ୍ କରିବି, କିଛି ଅସୁବିଧା ନାହିଁ। ତେଣୁ ଯାହାକୁ ଠିକ୍ ଲାଗିବ ସିଏ ତାର ଠିକ୍ ହିସାବରେ ନେବ, ଯାହାକୁ ଭୁଲ ଲାଗିବ, ବହୁତ ବଡ଼ ବଡ଼ ପଣ୍ଡିତ ବି ଅଛନ୍ତି କିଛି ନ ଜାଣିକିରି କମେଣ୍ଟ ବି କରୁଛନ୍ତି, କେହି କେହି ବି ଅଛନ୍ତି ପଚାରିଦେବେ, ପଚାରିଲେଣି ବି ତୁମର ସ୍କୋର ଭଲ ନାହିଁ କି ଭାଇ, ଭାଇ ମୁଁ ମାନେ 2015ରୁ ମାନେ ତମେ ଯେଉଁଥିପାଇଁ ଲଢୁଛ 2015ରୁ ମୁଁ ଲଢି ସାରିଲିଣି, ତେଣୁ ଆଉ ମୋର ମାର୍କ ରଖିବା କିଛି ଆବଶ୍ୟକ ବି ନାହିଁ। ତ ସେହି ହିସାବରେ କିଛି ପିଲା ବି ମାନେ ଜାଣିଶୁଣି ବି କମେଣ୍ଟ କରୁଛନ୍ତି ଯେ କିଛି ଇନଫର୍ମେସନ ନ ନେଇକିରି ଏମିତି କିଛି କୁହନି। ଭାଇ ମୁଁ ସବୁ ଜାଗା ବୁଲିନି, ମୁଁ ମୋ ଏରିଆ କଥା କହିପାରିବି, ମୁଁ ମୋ ଅଫିସ କଥା କହିପାରିବି, ମୋ ସରାଉଣ୍ଡିଂ ଏନଭାରମେଣ୍ଟ କଥା କହିପାରିବି, ତାକୁ ଦେଖିକିରି ବାକି କିଛି ଇନଫର୍ମେସନ ଆମେ ଡେଲି ନ୍ୟୁଜ୍ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ତା ଦ୍ୱାରା ମଧ୍ୟ ଦେଖିବାକୁ ପାଉଛୁ ଯାହା ଯାହା ଘଟୁଛି ସେଗୁଡ଼ାକୁ ତୁମ ଆଗରେ ମୁଁ ରଖିଥିଲି, ଏମିତିକି ଏକ୍ସଟ୍ରା ମୋ ମନକୁ କାଢ଼ିକିରି ମୁଁ କିଛି ରଖିନଥିଲି। ତେଣୁ ଆପଣମାନେ ନେଗେଟିଭ କମେଣ୍ଟ ଦେବା ପୂର୍ବରୁ ଥରେ ଭାବନ୍ତୁ କୋଉଠି କୋଉଠି ହଁ ତୁମ ପିଅକୁ ଫୁଲ ଚନ୍ଦନ ଦେଇ ପୂଜା କରୁଥିବେ, ନୋ ମ୍ୟାଟର, ହେଇଥିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମ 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 ପଞ୍ଚାୟତରେ, ମୁଁ ମୋ ପଞ୍ଚାୟତ କଥା କହୁଛି, ମୋ ପଞ୍ଚାୟତରେ ମୋର ଗୋଟେ ପ୍ରୋବ୍ଲେମ ହେଇଥିଲା, ମୁଁ ଯାଇକିରି ଯୋଉ ଭଳିଆ ପିଅକୁ ଟ୍ରିଟ କଲି ଯେମିତି ଯେମିତିକି ସିଏ ଗୋଟେ ଗାଁର ଲୋକଟେ। ତେଣୁ ଭୁଲ ଭୁଲ କଲେ, ତେଣୁ ତମେ ପିଓ ହୁଅ କି ଅଫିସର ହୁଅ, ଗାଁ ଲୋକ ସେମାନଙ୍କର ମାନେ ଇଏ ବୁଝିବା କ୍ଷମତା ନଥାଏ, ମୋର କାମ ହେଇନି ମାନେ ରେସ୍ପନ୍ସିବିଲିଟି ତୁ, ଏଇଟା ସେ ଜାଣିଛନ୍ତି। ମୁଁ ଦେଇଥିଲି, ଆପ୍ଲାଏ କରିଥିଲି, ଭୋଟର ଆଇଡି ଦେଇଥିଲି, ଭତ୍ତା ପାଇଁ ଆପ୍ଲାଏ କରିଥିଲି, କିଛି ବି ପାଇଁ ଘର ପାଇଁ ଆପ୍ଲାଏ କରିଥିଲି, କାଳିଆ ଯୋଜନା ଆପ୍ଲାଏ କରିଥିଲି, କିଛି ବି ମୁଁ ଦେଇଥିଲି ମାନେ ମୋର ହବା ଦରକାର, ମୁଁ ହେଇନି ମାନେ ମୁଁ ସେ କଥା ବୁଝିବିନି କ'ଣ ପାଇଁ ହେଇନି। ତେଣୁ ରେସ୍ପନ୍ସିବିଲିଟି ତମେ ରହିବ, ଯୋଉ ଭଳିଆ ମୁଁ ମୋ ଏରିଆରେ ଦେଖୁଛି ମୁଁ ସେଇଟାକୁ ନଜର କରିଛି, ତା ସହିତ କିଛି ଅଲଗା ଏରିଆରୁ ଯୋଉ ନ୍ୟୁଜରେ ପାଉଛୁ ଇନଫର୍ମେସନ କିମ୍ବା ଆମ ଫ୍ରେଣ୍ଡ ସର୍କଲରେ ଯୋଉମାନେ ବି ଅଛନ୍ତି ଏଇ ଜବ୍ରେ ଅଛନ୍ତି, ମୋ ରିଲେଟିଭ ତ ଜଣେ ଅଛନ୍ତି ପିଓରେ, ତ ସେଇ ହିସାବରେ ସେମାନଙ୍କଠାରୁ ଇନଫର୍ମେସନ ଆମେ କଲେକ୍ସନ ବି କରିପାରୁଛୁ କି କଥା ହଉଛୁ କ'ଣ ପ୍ରୋବ୍ଲେମ ରିଏଲିଟିରେ, ମାନେ ଯଦି ଗ୍ରାଉଣ୍ଡରୁ ଦେଖିବା ଆକ୍ଚୁଆଲ ପ୍ରୋବ୍ଲେମ କ'ଣ, ଯାହା ଯାହା ଡିସକସ୍ କରୁଛି ତାହା ତା ପ୍ରୋବ୍ଲେମ ହଉଛି। ହଁ ହେଇପାରେ କାହା କୋଉ କୋଉ ଏରିଆରେ ନ ହେଇଥିପାରେ, ଫୁଲ ଚନ୍ଦନ ନେଇ ପୂଜା କରୁଛନ୍ତି କିନ୍ତୁ ସବୁ ଏରିଆରେ ନୁହନ୍ତି, ଏତିକି ମନେ ରଖିବା କଥା। ନେକ୍ସଟ ମୁଁ ଯୋଉ କହିଲି କି ତିନିଟା ପଏଣ୍ଟକୁ ନେଇକରି ତା ଦ୍ୱାରା ଦୁଇଟା ମୁଖ୍ୟ ପଏଣ୍ଟ ହେଉଛି, ଗୋଟେ ହେଉଛି ମୁଁ ସବୁବେଳେ ଫୋକସ୍ କରୁଛି କି କ୍ୟାରିୟର ଗ୍ରୋଥ, ଆଉ ଗୋଟେ ହେଉଛି ଦକ୍ଷିଣା କଥା। କ୍ୟାରିୟର ଗ୍ରୋଥ କହିଲେ ସବୁ କିଛି ଜିନିଷ ତା ଭିତରେ ଆସୁଛି, ଅର୍ଥାତ୍ ନିଜେ ଗୋଟେ ଭଲ ଏନଭାରମେଣ୍ଟରେ ରହି କାମ କରିବେ, ଭଲ ଅଫିସରେ କାମ କରିବେ, ଭଲ ଲୋକମାନଙ୍କ ସହିତ ମିଶିବେ, ତୁମମାନଙ୍କର ଏନଭାରମେଣ୍ଟ ଯେମିତି ହବ ତୁମର ଚିନ୍ତାଧାରା ସେମିତି ହବ, ସେମିତି ତମ ଚିନ୍ତାଧାରାଟା ତମେ ଯେତେବେଳେ ବଡ଼ ହେଇଯିବ, ମ୍ୟାରେଜ କରିଯିବ, ତମ ପିଲାମାନେ ଆସିବେ, ସେତେବେଳେ ସେଇ ଚିନ୍ତାଧାରା ତମ ପିଲାମାନଙ୍କ ଉପରେ ପ୍ରତିଫଳିତ ହବ। ଯଦି ତମେ ମାନେ ଏହିପରିକା ଧର୍ତ୍ତବ୍ୟ ଅପରାଧ କରୁଥିବ, ଲାଞ୍ଚ ନେଉଥିବ, ଅବଲମ୍ବନ କରୁଥିବ, ସେ ଇଫେକ୍ଟଟା ତୁମ ପିଲାମାନଙ୍କ ଉପରେ ପଡ଼ିବ ନା, କିମ୍ବା ତୁମକୁ ଅନୁସରଣ ଯିଏ କରୁଥିବେ ତୁମ ସାନ ଭାଇ ଭଉଣୀ ଗାଁରେ ସରାଉଣ୍ଡିଂରେ ସେମାନଙ୍କ ଉପରେ ଇମ୍ପାକ୍ଟ ପଡ଼ିବ ନା। ତେଣୁ ସେହି ହିସାବରେ ଦୁଇଟା ଭିତରେ ଡିଫରେନ୍ସ ମୁଁ ଦେଖେଇଥିଲି, ବେଶୀ କିଛି ମୋ ମନକୁ ମୁଁ କହିନଥିଲି। ଆଉ ଗୋଟେ ଭାଇ ଜଣେ କି କମେଣ୍ଟ ଦେଇଥିଲେ, ଠିକ୍ ଅଛି ତାଙ୍କ ଜୋଶକୁ ମାନିବାକୁ ପଡ଼ିବ, ରିଏଲି ବି ଆମେ ଯାହା ଭାବୁ ସେଠିକି ପହଞ୍ଚିଲା ପରେ ତାର ଓଲଟା ହେଇଯାଏ, ମୁଁ ଆଶା କରିବି ଓଲଟା ନ ହଉ, ତୁମେ ସେତିକି ସାହସ ସଶକ୍ତି ପାଅ ଯେମିତିକି ତୁମେ ତୁମ ଡିପାର୍ଟମେଣ୍ଟକୁ ନମ୍ବର ୱାନ୍ କରିପାରିବ, ତୁମ ଯୋଉ ପଞ୍ଚାୟତରେ ଜଏନ୍ କରିବ ସେ ପଞ୍ଚାୟତକୁ ଓଡ଼ିଶାର ନମ୍ବର ୱାନ୍ ପଞ୍ଚାୟତ ହିସାବରେ ଆୱାର୍ଡ ବି ପାଇବ, ମୁଁ ବି ତୁମକୁ ସେତିକି ସପୋର୍ଟ କରୁଛି, ତୁମକୁ ସପୋର୍ଟ କରୁଛି, ତୁମ ସାହସକୁ ବଢ଼ାଇବା ପାଇଁ ଆଉ ପଦଟିଏ ଆଡ୍ କରୁଛି, ସଚୋଟ ରୁହ ଆୱାର୍ଡ ପାଅ। ତେଣୁ ମୋର କହିବା କଥା ତୁମକୁ ମାନେ ଦକ୍ଷିଣା ହିସାବରେ ଯିବା ଦରକାର ନା ଗୋଟେ ପିସ୍ ଏନଭାରମେଣ୍ଟ, ଗୋଟେ ଭଲ ଅଫିସ,
ନିଜ କ୍ୟାରିୟରକୁ ଗ୍ରୋଥ କରିପାରୁଥିବେ, ନିଜ ତ ନିଜର କ୍ୟାରେକ୍ଟରକୁ ଗ୍ରୋଥ କରିପାରୁଥିବେ, ଏସବୁକୁ ଦେଖିକି ଯିବା ଦରକାର। ମାନେ ୱାର୍କ ଲୋଡ୍ ଟେ କମ୍ ଥିବ, ରେସ୍ପେକ୍ଟ ଥିବ, ପଇସା ତ ବରାବର ମିଳିବ, ତ ଏଇ ହିସାବରେ ଯିବେ। କୋଉ ହିସାବରେ ଯିବେ? ମୁଁ ଫାର୍ଷ୍ଟ ଦକ୍ଷିଣା କଥା କହୁଛି, ସମସ୍ତଙ୍କର ନଜର ସେଇଠି ନା ଦକ୍ଷିଣା। ଯଦି ଦକ୍ଷିଣାକୁ ଆପଣ ଚାହୁଁଥାନ୍ତି ଯେ ତାହେଲେ ଜଏନ୍ କରନ୍ତୁ ଆଖି ବୁଝିକିରି ନମ୍ବର ଟୁ ଏକ୍ସାଇଜ ଡିପାର୍ଟମେଣ୍ଟ ଫାର୍ଷ୍ଟ, ସେକେଣ୍ଡ ଫାଇନାନ୍ସ ଡିପାର୍ଟମେଣ୍ଟର ଲୋକାଲ ଫଣ୍ଡ ଅଡିଟ୍ରେ ଜଏନ୍ କରନ୍ତୁ, ଲୋକାଲ ଫଣ୍ଡ ଅଡିଟ୍ରେ ଜଏନ୍ କରନ୍ତୁ। ଥାର୍ଡରେ ଆସିବ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ କରନ୍ତୁ, ଜଏନ୍ କରନ୍ତୁ, କିଛି ଅସୁବିଧା ନା। ଇଏ ଗଲା ଯଦି ମାନେ ଯୋଉଟା ତୁମେ ଚାହୁଁଥିଲ ସେଇଟା ଆମେ କହିଲି, ଭଲ ଦକ୍ଷିଣା ମିଳିବ। ପିଓ ପିଓ ଠାରୁ ବି ଏକ୍ସାଇଜରେ ବହୁତ ଭଲ ଦକ୍ଷିଣା ମିଳିବ, କିଛି ଅସୁବିଧା ନାହିଁ। ଖାଲି ତୁମକୁ ଜଣା ଅଛି ପିଓରେ ମିଳେ, ବାକି ସବୁଠି ମିଳିବ ଯଦି ଦକ୍ଷିଣା କଥା କହିବ। କିନ୍ତୁ ମୁଁ ଏହାର ଫରେ ନୁହଁ, ମୁଁ ଏଇଆ କହିବାକୁ ଚାହୁଁଛି, ଆପଣ ଜଣେ ସଚ୍ଚୋଟ ଅଫିସର ହୁଅନ୍ତୁ, ଯାହା ବର୍ତ୍ତମାନେ ଯେମିତିକି ଜୋସ୍ ଅଛି, ଗୋଟେ ୟଙ୍ଗ ହିସାବରେ ମୁଁ ଜଏନ୍ କରିବି, କିଛି ଚେଞ୍ଜେସ୍ ଆଣିବାକୁ ଚାହିଁବି, ଆଣ, କିଛି ଅସୁବିଧା ନାହିଁ। ନିଜ ହିସାବରେ କାମ କର, ନିଜ କ୍ୟାରେକ୍ଟରକୁ ଠିକ୍ ରଖ, ଦେନ୍ ଆରାମସେ ଆପଣମାନେ ବହୁତ ଆଗକୁ ଯିବେ, ପ୍ରମୋସନ୍ ବି ଠିକ୍ ଠାକ୍ ପାଇବେ। କ୍ୟାରେକ୍ଟର ଉପରେ ନାଲି ଦାଗ ଲାଗିଲେ ଥରେ ପ୍ରମୋସନ୍ ପାଇବା ବି ଡିଫିକଲ୍ଟ ହେଇଯିବ, ଆଉ ମାମୁଁଙ୍କର ଯିବାର ବି ଚାନ୍ସେସ୍ ବହୁତ ଅଛି। ଆଜିକାଲି ମିଡ଼ିଆ ଆଉ ମୋବାଇଲ ଲୋକମାନେ ବି ସଚେତନ ହେଇସାରିଲେଣି, ଜାଣିବି ସାରିଲେଣି କେମିତି କାହାକୁ ଧରା ପକେଇବା ଦରକାର। ଭାଇ ଗ୍ରୁପ୍ ବି ଗ୍ରୁପ୍ ବିରେ ପୋଷ୍ଟରେ ଥିବା ଆର୍ଆଇ ବି ଥୟ ପଡ଼ୁନଥିବ, ତମେ ପିଓ ଗ୍ରୁପ୍ ସି ତମକୁ କିଏ ପଚାରେ? ତେଣୁ ଥୟ ଯିବାଟା ଥୟ, ବ୍ୟସ୍ତ ହେବାର ନାହିଁ। ତେଣୁ ଏଇ ଏଇ ଡିପାର୍ଟମେଣ୍ଟରେ ଆପଣମାନେ ଜଏନ୍ କରନ୍ତୁ, ଆପଣଙ୍କୁ ଭଲ ଦକ୍ଷିଣା ମିଳିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା, ସେକେଣ୍ଡ କଥା, ଯଦି କେଉଁମାନେ ପିସ୍ ଏନ୍ଭାରମେଣ୍ଟରେ ଯାଉଥାନ୍ତି, ୱାର୍କ ଲୋଡ୍ କମ୍, ଧୀର ସ୍ଥିର ଭାବରେ, କିଛି କାହା ସହିତ ନେଣ ଦେଣ ନାହିଁ, ଯଦି ସେପରିକା ଡିପାର୍ଟମେଣ୍ଟ ଚାହୁଁଛନ୍ତି ତାହେଲେ ଜଏନ୍ କରନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର କଲଚର ଡିପାର୍ଟମେଣ୍ଟ, ତା ସହିତ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟରେ ଜଏନ୍ କରନ୍ତୁ, ତା ସହିତ ଏ ଦୁଇଟା ଡିପାର୍ଟମେଣ୍ଟରେ ଜଏନ୍ କରନ୍ତୁ। ଆଉ ଗୋଟେ ଜିନିଷ ହେଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ବି ହେବ, ଏଥିରେ ଯିବ। କିନ୍ତୁ ଯେଉଁମାନେ ବେସିକାଲି ମୁଁ ଭଲସେ ଜାଣିଛି, ମୋ ନଜରରେ ମୋ ସରାଉଣ୍ଡିଂରେ, ମୋ ଗାଁ ହଉ ମୋ ଫ୍ରେଣ୍ଡ ସର୍କଲ ହଉ, ଆଠ ଜଣ ଯେଉଁମାନେ କି ଓଏସ୍ କ୍ୱାଲିଫାଇ କରି ଇଣ୍ଟରଭ୍ୟୁରୁ କଟିଛନ୍ତି, ସେମାନେ ବି ଦେଇଛନ୍ତି 172.something ଜଣଙ୍କର, 173.something, 173.5 ଦୁଇଟା ପିଲାଙ୍କୁ ମୁଁ କ୍ୱେଶ୍ଚିନ୍ ମାର୍କିଂ କରିଛି, ବାକି 147 ଗୋଟେ, 163.5 ଗୋଟେ, ଏଇ ହିସାବରେ କେତୋଟି ପିଲା ମୋ ନଜରକୁ ଆସୁଛନ୍ତି। ତ ସେଇ ହିସାବରେ ସେମାନେ ଓଏସ୍ ପିଲା, କେବେ ବି ନା ପିଓରେ ରହିବେ ନା ଜୁନିୟର ଆସିଷ୍ଟାଣ୍ଟରେ ରହିବେ। ତେଣୁ ସେମାନଙ୍କୁ ଗୋଟେ ପିସ୍ ଏନ୍ଭାରମେଣ୍ଟ ଦରକାର, ଟିକେ ଅଧିକ ଛୁଟି ମିଳୁଥିବା ଦରକାର, ତେଣୁ ସେଠି ଯେଉଁଠିକି ସେ ପଢ଼ିପାରିବେ, ଓଏସ୍ ବଜେଇକିରି ଯିବେ, ସେ କେବେ ରହିବେନି, କେବଳ ଗୋଟେ ଲାଇଫ୍ ସିକ୍ୟୁର ପାଇଁ ଜବ୍ଟା ପାଇଁ ପାଉଛନ୍ତି ବୋଲି କରିବାକୁ ଯାଉଛନ୍ତି। ତେଣୁ ସେ ଓଏସ୍ ପାଇଲେ ସେ ତାଙ୍କର ପଳେଇବେ, ରହିବେନି କେବେ। କିମ୍ବା ଗ୍ରୁପ୍ ବି, ତୁମେମାନଙ୍କ ଭିତରେ ବି ବହୁତ ପିଲା ଅଛ ଯେଉଁମାନେ କି ଏଠି ଜଏନ୍ କରି ଗ୍ରୁପ୍ ବି ପାଇଲା ବେଳେ ପଳେଇବ, କେହି ବି ଗ୍ରୁପ୍ ସିରେ ରହିବେନି, ସମସ୍ତଙ୍କର ନଜର ଥାଏ ଆଟଲିଷ୍ଟ ଗ୍ରୁପ୍ ବି ଗୋଟେ ପୋଷ୍ଟ ଦରକାର, 4200 ଗ୍ରାଜୁଏଟ୍। ତେଣୁ ତୁମେମାନେ ବି ଯିଏ କହୁଛ, ଯିଏ ବି ମାନେ ଜୋସ୍ରେ ବର୍ତ୍ତମାନ କହୁଛ, ସେତେବେଳେ ଜଏନ୍ କଲା ପରେ ତୁମକୁ ଲାଗିବ ନାହିଁ ଏ ଜବ୍ଟା ବି ମୋ ପାଇଁ ସାଟିସ୍ଫାଇଂ ଲାଗୁନି, ମୋତେ ଆଉ ଟିକେ ଅଧିକ ଦରକାର। ତେଣୁ ସେଇ ପିଲାମାନେ ଯେଉଁମାନେ ପଢ଼ାପଢ଼ି କରିବାକୁ ଚାହୁଁଥାନ୍ତି, ଅଧିକ ଛୁଟି, ସ୍କୁଲମାନଙ୍କର 365 ଡେଜ୍ରୁ କେତେ ଛୁଟି ମିଳେ ଆପଣମାନେ ଜାଣିଛନ୍ତି, ବହୁତ ପ୍ରକାର ହଲିଡେଜ୍ ମିଳେ, ତାପରେ ସ୍କୁଲରେ ତୁମକୁ ତ କ୍ଲାସ୍ ମିଳିବନି ନା, ତ ଏଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ମିଳିବ, ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିବ। ହଁ, ଏଇଠି ଗୋଟେ କଥା, ପିଲାମାନେ ବି ଜାଣିଛନ୍ତି ବିଓ ଅଫିସରେ ଆପଏଣ୍ଟମେଣ୍ଟ ପାଇବେ, ଡିଓ ଅଫିସରେ ଆପଏଣ୍ଟମେଣ୍ଟ ପାଇବେ, କିନ୍ତୁ ସ୍କୁଲମାନଙ୍କରେ ବି ପାଇବେ। ତେଣୁ ଯେଉଁଠି ଯେଉଁଠି ଭାକେନ୍ସି ଥିବ ଆପଣ ସେଠି ନିଶ୍ଚିନ୍ତ ପାଇବେ, ତ ସେଇ ହିସାବରେ ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବି ଟାଇମ୍ ପାଇବେ, ଯେଉଁଠି ପାଇଁକି ଗୋଟେ ପଢ଼ିପାରିବେ। ପଢ଼ିବା ପାଇଁ ଗୋଟେ ମେଣ୍ଟାଲି ପିସ୍ ଦରକାର, ୱାର୍କ ଲୋଡ୍ ନଥିବା ଦରକାର। ତ ସେଇ ହିସାବରେ ମୁଁ ତିନିଟା କଥା କହିଲି, ଯେଉଁମାନେ ପାଠପଢ଼ାକୁ ଜାରି ରଖିବା ପାଇଁ ଚାହୁଁଛନ୍ତି ସେମାନେ ଜଏନ୍ କରନ୍ତୁ ଏଇ ଟାଇପ୍ର ଡିପାର୍ଟମେଣ୍ଟକୁ ଜଏନ୍ କରନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତା ସହିତ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟରେ ଜଏନ୍ କରନ୍ତୁ। ଯେଉଁମାନେ ନର୍ମାଲ ବାକି ଯେଉଁ ଡିପାର୍ଟମେଣ୍ଟ ରହିଲା, ଚାଇଲ୍ଡ ଯେଉଁ ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟରେ ଜଏନ୍ କରିପାରିବେ, ସୋସିଆଲ ସିକ୍ୟୁରିଟି ଏମ୍ପାୱାରମେଣ୍ଟ ଡିଜାବିଲିଟିରେ ବି ଜଏନ୍ କରିପାରିବେ। ବାକି ଯେଉଁମାନେ ଦକ୍ଷିଣା ପାଇଁ ଚାହୁଁଛନ୍ତି ତାହେଲେ ବଢ଼ିଆ, ଫାର୍ଷ୍ଟ ଏକ୍ସାଇଜ୍ କୁ ଚୁଜ୍ କରନ୍ତୁ, ସେକେଣ୍ଡ ଫାଇନାନ୍ସ,
फाइनेंस डिपार्टमेंट लोकल ऑडिट फंड को ज्वाइन करूँ ता सहित बढ़िया भी अच्छी कोऑपरेटिव डिपार्टमेंट भी अच्छी कोऑपरेटिव डिपार्टमेंट अच्छी ता सहित आउ कौन अच्छी प्लानिंग कर्मरेज डिपार्टमेंट अच्छी रेवेन्यू एंड डिजास्टर मैनेजमेंट डिपार्टमेंट अच्छी गोटे बात्या आसे भरा मिले किसी असुविधा ना साइड इनकम बहुत हो सब डिपार्टमेंट अच्छे तेणु तुम्हारे चिंताधारा कौन मु जी इनफर्मेसन अच्छी मो पाखे मो एक्नोलेजमेंट अनुजाई मुझे जन एआईए मानते मुझेदी 100% से नुह तुमको तुम चिंताधारा अनुजाई जोटा सुइटेबल तुम्हें चूज करवा दरकार मत दक्षिणा दरकार देन मत फास्ट चूज कर एक्साइज डिपार्टमेंट एक्साइज डिपार्टमेंट ना रेवेन्यू डिपार्टमेंट नेबार अच्छे तो ना तो यही जहाँ अच्छी फाइनेंस डिपार्टमेंट अच्छे तो ये हिसाब से मुझे बाटर जी जब दक्षिणा प्रति मोर आशाई थी कई कई अच्छा नॉर्मल नॉर्मल गोटे वर्कलोड नल पीस एनवायरमेंट रेस्पेक्टेड थी से हिसाब से कम करके देन आउ बाकी जो डिपार्टमेंट रहा लांगुएज लिटरेचर डिपार्टमेंट हो स्कूल मास एजुकेशन डिपार्टमेंट हो चाहे वोमेन एंड चाइल्ड डेवलपमेंट डिपार्टमेंट हो ये सब डिपार्टमेंट अच्छे से डिपार्टमेंट जापर तेना क्राइटेरिया डिपेंड मानते डिपेंड करुच्छे तुम थिंकिंग प्रोसेस तुम्हें क्या प्रायोरिटी दौ मानते रेस्पेक्ट को गोटे पीसफुल एनवायरमेंट को कैरियर ग्रोथ को ना दक्षिणा को तो यहाँ डिपेंड क्या तुम उपर परीक्षा कथा मुझे पीओ जूनियर असिस्टेंट भितर डिफरेंस देखेदेवी तुम्हें कौन चाहछ इटि एआ मिले से मिले कत गुड कथा जहाँ कही 100% नई 98% हो पाए किसी केस रे चेंजेस सब डिस्ट्रिक्ट सामान नुहे कि सब अफिस सामान जिन होनी ना कि डिफरेन्स रोच तेणु मु मो अफिस् मो एनवायरमेंट भितर जहाँ देखुची आकलन कर जहाँ मो न्यूज हो इलेक्ट्रोनिक्स मीडिया हो पेपर प्रिंट मीडिया हो जहाँ नीतिदिन देखुची पढ़ुची जानुची ताकि मो सामना को आनी लास्ट टाइम तो न्यूज बहुत वायरल हो आरआई जनक ड्राइव नौला बेले रेड हैंड धरा पड़े जोटा कि पैसा जो केमिकल गोला होता मानते पैसा को धरिए मैंने हाथ धोले भी लाल हो जदि पा लाल होने तुम से पैसा को ही आज ब्राइब हिसाब से नौ थो तो धरा पड़ला तो ये तो ये जन जो ग्रुप बी पोस्ट रुवा लोक धरा पड़े जेल जाऊँ ग्रुप सी कहीं जीवन तेनाली मुझे सी भिड कही भी ये जिनसा को तुम प्रायोरीटी दे कि जॉइन कर ना ये सैड कर दि बाकी कौन तुम माइंड को आसू तुम चिंताधारा अनुजाई जॉइन कर तो एबे ए वीडियो रे मु देखैले को डिपार्टमेंट रे मेन कथा ला केते डिपार्टमेंट रे केते वैकेंसी बाहर छि फर्स्ट कथा तुम चिंताधारा अनुसार को डिपार्टमेंट रे भलो को डिपार्टमेंट रे मु खराब बेले कोने को डिपार्टमेंट तुमरो दक्षता अनुसार तुमरो कम्युनिकेशन स्किल अनुसार तुमरो माने पारिवा कार्य पारिवापण को नै एई सब गुडा को नै करि मु देखैले कोटा भलो मंद तनो कंप्लीटली डिपेंड कर तुम उपर तुमको कौटा सुइटेबल लगे तुम जॉइन कर माइंड डाइवर्ट करूनी कि यहाँ भल नुह यहाँ भल तेणु प्लीज नेगेटिव कमेंट देवी जदि किसी एक्स्ट्रा कथा जानवाक चाहते कमेंट देने निश्चिंत आपको रिप्लाई देवी कि नेगेटिव कमेंट दिखुनि जमीक जड़े हट हम जमीक भाई जड़े आम कहते मु पीओ अच्छी जे ए आई आई हुए से दिन से सब हुए तुम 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 अंचल तुम एरिया तुम डिपार्टमेंट तुम पंचायत तुम्हें पीओ अच से तुमको फूल चंदन दौथे कि सब तो दौना ना तो मैक्सीम जो तो चिंताधारा को कौटी कौटी आदिवासी अधूषित अंचल अच्छी कौटी पूरा रूराल एरिया अच्छी भिलेज एरिया जो मैंने कि मानते ग्रुप पीओनटे हेले भी गोटे अफिसर भाया रेस्पेक्ट भी दिखती आम झाड़ूदार को भी माने ऑफिसर भाया रेस्पेक्ट दिखते गाँ को आसे थंडा चा पान दिखती तेणु कौन गोटे मैं एक्सेप्शनल केस को सामना को नियोनि जो मैक्सिमम हो चिंताधारा को लेकर डिस्कस करा जोटा कि पाने निज निज चिंताधारा अनुजाई जॉइन करेंगे कि चूज करेंगे डिपार्टमेंट ठीक अच्छे ए भिडटा भी मुझे देखा जाऊ ए भिड में कैसे कमेंट आसूँ कल आसराब आस वेट कर ओके थैंक यू जदि भल लगी चैनल को सब्सक्राइब करेंगे ट्रिपल एस सी पीओ जूनियर असिस्टेंट कंप्लीटली इनफॉरमेशन प्रथम स्क्रीनिंग लिस्ट आसो तो मुझे डिस्ट्रिक्ट वाइज सेपरेट करदेवि पूरा टॉप रू बॉटम पर्यंत केते कौ डिस्ट्रिक्ट केते पोस्ट थिला कौ पिला सब सिलेक्शन होती मुझे पीडीएफ रू बाहर करदेवि आपण मानक मे भी डिफिकल्ट होते
ସେ ପିଡ଼ିଏଫ୍ ରୁ ମୁଁ ସେପାରେଟ୍ କରିଦେବି, କିଛି ଅସୁବିଧା ନାହିଁ। ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ସେପାରେଟ୍ କରିଦେବି, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେଇଦେବି। ପ୍ରଥମ ସ୍କ୍ରିନିଂ ଲିଷ୍ଟ ଆସିବାକୁ ଦିଆଯାଉ। ଦେନ୍ ସ୍କିଲ୍ ଟେଷ୍ଟ ତ ମୁଁ କହିଲି ଆମ ଚ୍ୟାନେଲରେ, ଆମ ଚ୍ୟାନେଲରେ ଓନ୍ଲି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହିଁ ପ୍ରାକ୍ଟିସ୍ କରାଯାଉଛି। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ କଣ୍ଟାକ୍ଟ କରି। ଓକେ, ଥ୍ୟାଙ୍କ ୟୁ।